ଓଡ଼ିଶା ସ୍ଥଳଭାଗ ଛୁଇଁଲା ମହାପ୍ରଳୟଙ୍କରୀ ମହାବାତ୍ୟା ତିତ୍ଲି। ସେହି ସମୟରେ ପବନର ବେଗ ଥିଲା 150 କିଲୋମିଟର ପ୍ରତି ଘଣ୍ଟା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା। ଏହାର ପ୍ରଭାବରେ ଓଡ଼ିଶାର 5ଟି ଜିଲ୍ଲା ପ୍ରଭାବିତ ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ ଏବଂ କେନ୍ଦ୍ରାପଡ଼ା। ବର୍ତ୍ତମାନ ମହାପ୍ରଳୟଙ୍କରୀ ମହାବାତ୍ୟା ତିତ୍ଲି ଓଡ଼ିଶା ଅତିକ୍ରମ କରିବା ପାଇଁ 4 ଘଣ୍ଟା ସମୟ ଲାଗିବ। ତେଣୁ ଏହି ସମୟରେ 140 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ। ଏହା ପ୍ରଭାବରେ ଅନେକ ଗୁଡ଼ିଏ ଗଛ ଏବଂ ଘର ଭାଙ୍ଗିଯାଇଛି। ମହାପ୍ରଳୟଙ୍କରୀ ମହାବାତ୍ୟା ତିତ୍ଲି ଏବେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି। ତେଣୁ ଆଉ 4 ଘଣ୍ଟା ଭିତରେ ଏହା ସମ୍ପୂର୍ଣ୍ଣ ରୂପରେ ଓଡ଼ିଶା ଛାଡ଼ିଦେବ। କିନ୍ତୁ ଏହାର ପ୍ରଭାବ ବିଶେଷ କରି 11 ଏବଂ 12 ତାରିଖ ପର୍ଯ୍ୟନ୍ତ ରହିବା ସହ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ପବନ ବହିବାର ଆଶଙ୍କା କରାଯାଉଛି। କିନ୍ତୁ ଓଡ଼ିଶା ପାଣିପାଗ ବିଭାଗ ଓଡ଼ିଶାବାସୀଙ୍କୁ କହିଛନ୍ତି ଭୟଭୀତ ନ ହେବା ପାଇଁ। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଭୟଙ୍କର ମହାବାତ୍ୟା ତିତ୍ଲି ଏବେ ସ୍ଥଳଭାଗ ଛୁଇଁ ସାରିଛି ଏବଂ ଆଉ କିଛି ସମୟ ପରେ ଏହା ସମ୍ପୂର୍ଣ୍ଣ ରୂପରେ ଓଡ଼ିଶା ଛାଡ଼ିବ। ତେଣୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଅନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏହା ବ୍ୟତୀତ ପ୍ରଳୟଙ୍କାରୀ ମହାବାତ୍ୟା ତିତ୍ଲି ବିଷୟରେ ଅଧିକ ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼୍ ଗସିପ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍କୁ ପ୍ରେସ୍ କରନ୍ତୁ ପ୍ରଥମେ ଆମର ଭିଡ଼ିଓ ଦେଖିବା ଏବଂ ନୋଟିଫିକେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ।